ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିଛି, ଯେଉଁ ଭିଡ଼ିଓ କି ଆପଣଙ୍କୁ ନିହାତି ହେଲ୍ପ କରିବ। କାହିଁକି ନା ଆପଣ ଥମ୍ବନେଲ୍ ଦେଖି ସାରିବେଣି କି ଫେସବୁକ୍ ଭିଡ଼ିଓକୁ କିପରି ଡାଉନଲୋଡ଼ କରିବା ଆମର ମାନେ ମେମୋରି କାର୍ଡ଼କୁ। ତ ପୁରା ଫୁଲି ପ୍ରୋସେସ୍ ମୁଁ ଆପଣଙ୍କୁ କହିବି। ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣ ହିଁ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଫାଷ୍ଟ ଆପଣଙ୍କୁ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ପଡ଼ିବ, ଲାଇକ୍ କରିଦିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଯେଉଁ ରେଡ଼୍ କଲର୍ର ବଟନ୍ ଅଛି ତାକୁ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଏବଂ ଯେଉଁ ଗୋଟେ ବେଲ୍ ଆଇକନ୍ ଆସୁଛି, ତା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାରଣ ଆପଣ ଆମର ଏଇ ଭିଡ଼ିଓକୁ ମାନେ ଏହିପରି ଭିଡ଼ିଓ ଆମେ ଯେତେ ବି ଅପଲୋଡ଼ କରିବୁ, ଆପଣ ସବୁଠୁ ପ୍ରଥମେ ଦେଖିବେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦେଇଛି, ଯେଉଁ ଲିଙ୍କ୍କୁ କ୍ଲିକ୍ କରି ଆପଣ ଡାଇରେକ୍ଟ କ୍ରୋମ୍ ବ୍ରାଉଜର୍ ଓପନ୍ ହେଇଯିବ ଏବଂ ଆପଣ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିଯିବେ, ଯାହାର ନାଁ ହେଉଛି କ'ଣ ନା ସ୍ନାପଟ୍ୟୁବ୍। ଆପଣ ପ୍ଲେ ଷ୍ଟୋର୍ରେ ବହୁତ ସ୍ନାପଟ୍ୟୁବ୍ ଦେଖୁଥିବେ, କିନ୍ତୁ ଏଇ ସ୍ନାପଟ୍ୟୁବ୍କୁ ଆପଣ କେବେ ବି ଦେଖିବେନି, କାହିଁକି ନା ଏ ହେଉଛି ଜେନ୍ୟୁନ୍, ଯାହାକି ଆପଣଙ୍କୁ ଫେସବୁକ୍ରୁ ଭିଡ଼ିଓ ଡାଉନଲୋଡ଼ କରିବାକୁ ବହୁତ ସହଜ ହେବ। ତ ଚାଲନ୍ତୁ, ମୁଁ ଆକୁ ଓପନ୍ କରି ଆପଣଙ୍କୁ ଫୁଲି ପ୍ରୋସେସ୍ ଦେଖାଇ ଦେଉଛି। ତ ଆପଣଙ୍କ ସାମ୍ନାରେ ଏଭଳିଆ ଇଣ୍ଟରଫେସ୍ ଦେଖାଯିବ। ଆପଣ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଡାଉନଲୋଡ଼ କରିଦିଅନ୍ତୁ। ତ ଏଇଠି ଗୋଟେ 2 ସେକେଣ୍ଡ 1 ସେକେଣ୍ଡର ଗୋଟେ ଅପସନ୍ ଅଛି, ତ ଆପକୁ ଅଟୋମେଟିକ୍ ସେ ଓପନ୍ ହୋଇଯିବ, ଆପଣଙ୍କ ସାମ୍ନାରେ ଏଭଳିଆ ଇଣ୍ଟରଫେସ୍ ଦେଖାଯିବ। ତ ବର୍ତ୍ତମାନ ଆପଣ କ'ଣ କରିବେ? ଏଠାରେ ସବୁ ଅଛି, ସବୁ ପ୍ରକାର। ତ ଆପଣ ଦେଖିପାରୁଥିବେ ଫେସବୁକ୍ ଅପସନ୍ ଏଇଠି ଅଛି। ଫେସବୁକ୍ ଅପସନ୍କୁ ସିମ୍ପଲି ଆପଣ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଆପଣଙ୍କୁ ଇମେଲ୍ I D ଏବଂ ପାସୱାର୍ଡ଼ ଦେବାକୁ ମାଗିବ, ଆପଣ ଦେଇଦିଅନ୍ତୁ। ଦେଲା ପରେ ଆପଣଙ୍କ ସାମ୍ନାରେ ମୁଁ ଅଲରେଡ଼ି ଦେଇକି ରଖିଛି। ତ ବର୍ତ୍ତମାନ ମୋର ଆପ୍ଲିକେସନ୍ଟି ଓପନ୍ ହୋଇଯାଇଛି। ଠିକ୍ ଅଛି, ତ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଅଟୋମେଟିକ୍ ଡାଉନଲୋଡ଼୍ କରି ଦେଖେଇବି ଆପଣ କିପରି ଭିଡ଼ିଓ ଏଥିରୁ ଡାଉନଲୋଡ଼୍ କରାଯାଏ। ଠିକ୍ ଅଛି, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ମୁଁ ଗୋଟେ ନମ୍ବର ଲେଖିଦେଉଛି, ତ ଯେଉଁଥିରେ କି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଡାଉନଲୋଡ଼୍ କରି ଦେଖେଇବି ବୋଲି କହିଥିଲି। ଠିକ୍ ଅଛି, ତ ସେ ଭିଡ଼ିଓଟି ମୁଁ ଆପଣଙ୍କୁ ଅଲରେଡ଼ି ଡାଉନଲୋଡ଼୍ କରି ଦେଖେଇଦେବି। ଆପଣଙ୍କୁ ପୁରା ଆପଣଙ୍କ ସାମ୍ନାରେ ମୁଁ ଆପଣଙ୍କୁ ଲାଇଭ୍ କରି ଦେଖେଇବି, କାହିଁକିନା ଏ କୌଣସି ଫେକ୍ ଜିନିଷ ନୁହଁ। ଦେଖିପାରୁଥିବେ ଗୋଟେ ଭିଡ଼ିଓ ଅଛି, ଏ ଭିଡ଼ିଓଟି ମୁଁ ଆପଣଙ୍କୁ ପ୍ଲେ କରି ଦେଖେଇ ଦେଉଛି। ଦେଖିପାରୁଥିବେ ଗୋଟେ ଭିଡ଼ିଓ ଅଛି, ତ ଆପଣଙ୍କୁ ସାଉଣ୍ଡ ଶୁଭାଉଥିବ। ଏଠାରେ ଗୋଟେ ଅପସନ୍ ଅଛି ଡାଉନଲୋଡ଼୍, ଦେଖିପାରୁଥିବେ ଡାଉନଲୋଡ଼୍ ଗୋଟେ ଅପସନ୍ ଅଛି। ଆପଣ ଅଟୋମେଟିକ୍ ଯାହାର ଭିଡ଼ିଓ ଦେଖୁଥିବେ, ତାର ଉପରେ ସର୍ଚ୍ଚ ବକ୍ସରେ ଟାଇପ୍ କରିଦେଉଥିବେ। ସର୍ଚ୍ଚ ହେଲା ପରେ ଆପଣ ତା ପ୍ରୋଫାଇଲ୍କୁ ଯାଇ ଆପଣ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ତ ଦେଖିପାରୁଥିବେ ଏଇ ଡାଉନଲୋଡ଼୍ ଅପସନ୍କୁ ମୁଁ ଡାଇରେକ୍ଟ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଦେଖାଯିବ। ତ ସେ କିଛି ସମୟ ଟାଇମ୍ ନେବ, ଆପଣଙ୍କ ସାମ୍ନାରେ ଦେଖାଇଦେବ କି ଆପଣ କେଉଁ ସାଇଜ୍ର ଭିଡ଼ିଓ ଡାଉନଲୋଡ଼୍ କରିପାରିବେ। ଦେଖିପାରୁଥିବେ ମୋର ଏଇଟା MP4। ମୁଁ ସିମ୍ପଲି 4 ମାନେ 4 MB, 4.7 ଏମ୍ବିର ଅପସନ୍ ଅଛି, ମୁଁ ଆଉ ଡାଉନଲୋଡ଼୍ କଲି। ତାପରେ ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ଡାଉନଲୋଡ଼୍ ଅପସନ୍ ଦେଖାଇ ଦେଉଛି, ପୁଣି ମୁଁ ଆପଣଙ୍କୁ ଡାଉନଲୋଡ଼୍ କରିଦେଉଛି। ତ ଦେଖିପାରୁଥିବେ ମୋର ଡାଉନଲୋଡ଼୍ ବି ଷ୍ଟାର୍ଟ ହେଇଯାଇଛି। ମୁଁ ଆପଣଙ୍କୁ ଡାଉନଲୋଡ଼୍ ଅପସନ୍କୁ ଯାଇ ଦେଖାଇ ଦେଉଛି। ଉପରେ ଦେଖିପାରୁଥିବେ ଡାହାଣ ପଟରେ ଗୋଟେ ଡାଉନଲୋଡ଼୍ ଅପସନ୍ ଅଛି, ତାପରେ ସିମ୍ପଲି ଟ୍ୟାପ୍ କରିଦେବେ। ଦେଖିପାରୁଥିବେ ମୋ ଡାଉନଲୋଡ଼୍ ଷ୍ଟାର୍ଟ ହେଇଯାଇଛି, ମୋ ଡାଉନଲୋଡ଼୍ ଚାଲିଛି। ବର୍ତ୍ତମାନ ମୋ ଡାଉନଲୋଡ଼୍ ଅଲରେଡ଼ି ମେମୋରି କାର୍ଡ଼କୁ ଡାଉନଲୋଡ଼୍ ହେଇଗଲା। ତ ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ଏଇ ଛୋଟିଆ ଭିଡ଼ିଓଟି। ଆପଣଙ୍କୁ ଚାହିଁବି ହେଲ୍ପ କରିବ ଏଇ ଭିଡ଼ିଓଟି, ଦିନେ ନା ଦିନେ ଆପଣଙ୍କୁ ଏଇ ଭିଡ଼ିଓଟି କାମରେ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଅଛି, ଆପଣ ନିଶ୍ଚିତ ରୂପେ ଡାଉନଲୋଡ଼୍ କରିଦିଅନ୍ତୁ। ବାଏ ବାଏ, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା। ସେଥି ପର୍ଯ୍ୟନ୍ତ ଆପଣଙ୍କ ଦିନ ଶୁଭ ରହୁ। ବାଏ ବାଏ, ଧନ୍ୟବାଦ।